ମୁଁ ଶ୍ରୀ ସୋମନାଥ ଦାସ 34 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସଦସ୍ୟ ତଥା କେନ୍ଦୁଝର ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ। ଗତ 12/11/2024 ଶ୍ଵେତପଦ୍ମା ନାୟକ ନାମକ ଜଣେ ମହିଳା ମୋ ନାଁରେ ଏକ ମିଥ୍ୟା ଅଭିଯୋଗ କରିଛନ୍ତି, ଯାହାକି ସମ୍ପୂର୍ଣ୍ଣ କପୋଳକଳ୍ପିତ। ଜଣେ ମୋହରମ ମାଫିଆ ଏବଂ ଜଣେ ପଥର ମାଫିଆ ଏବଂ ଜଣେ ପୂର୍ବତନ କଲେଜ ଅଧ୍ୟାପକ ପ୍ରରୋଚନାରେ ମୋ ବିରୁଦ୍ଧରେ ଅଭିଯୋଗ କରାଯାଇଛି। ମୁଁ ଶାନ୍ତିରେ ବିଶ୍ୱାସ କରେ। ମୋ ଦଳର ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ବିଶ୍ୱାସ କରେ। ବିଜୁ ଜନତା ଦଳ କୌଣସି ହିଂସାକୁ ପ୍ରଶ୍ରୟ ଦିଏ ନାହିଁ। ମୋର ଦଳ ଏବଂ ମୋର ସାମାଜିକ ତଥା ରାଜନୈତିକ ପ୍ରତିଷ୍ଠାକୁ ବଦନାମ କରିବା ପାଇଁ ମିଥ୍ୟା ଷଡ଼ଯନ୍ତ୍ର କରାଯାଇଛି। ମୁଁ ଏଥିରେ ଭୀଷଣ ମର୍ମାହତ। ପୋଲିସ ପ୍ରଶାସନ ନିକଟରେ ବି ମୁଁ ନିବେଦନ କରିଛି ଯେ ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରାଯାଉ ଏବଂ ମୋର ଯଦି ସାମାନ୍ୟତମ ଏ ଘଟଣାରେ ସମ୍ପୃକ୍ତି ଥାଏ, ପ୍ରଶାସନ ଯାହା ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ତାକୁ ମୁଁ ସ୍ୱୀକାର କରିବି ଏବଂ ମାନି ନେବି। ଗତ 12 ତାରିଖ ଦିନ ତାଙ୍କର ଜମି ଜମା ମାମଲାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ତାଙ୍କର ଝଗଡ଼ା ହେଇଥିଲା ଏବଂ ଯାହା ମୁଁ ଶୁଣିଛି ବାଡ଼ ଉପରା ଉପରି ହେଇଥିଲା। ମୁଁ ଏବଂ ମୋର ପତ୍ନୀ ଯାହାଙ୍କ ନାମରେ ଅଭିଯୋଗ ହେଇଛି, ଆମେ ସେଦିନ ଘର ଭିତରେ ଥିଲୁ, ଆମେ ସେ ଜାଗାକୁ ଯାଇନାହୁଁ। ତାହା CCTV ଫୁଟେଜ ମାଧ୍ୟମରେ ବି ଆପଣମାନେ ଦେଖିପାରିବେ। ଗତ 12 ତାରିଖ ଦିନ ଗୋଟେ ମିଥ୍ୟା ମକଦ୍ଦମା ଯୋଉ ହେଇଛି ମୋ ନାଁରେ, ସେଥିରେ ତାଙ୍କ କୁନି ଝିଅକୁ ମୁଁ ଆସଲ୍ଟ କରିଛି, ତାଙ୍କର ଚେନ୍ ଛିଣ୍ଡେଇଛି, ତାଙ୍କୁ ଫିଜିକାଲି ଆସଲ୍ଟ କରାହେଇଛି। ଏ ବିଷୟରେ ଶୋଷ ଥାନାରେ ସେ ଯୋଉ ଲିଖିତ ଅଭିଯୋଗ ଦେଇଛନ୍ତି ତାହା ସମ୍ପୂର୍ଣ୍ଣ କଳ୍ପିତ। ଗତ 9/11/2024 ଦିନ ତାର ଯୋଉ କୁନି ଝିଅଟି ବେରୁଣପଦୀ ଉତ୍କଳ ଗୌରବ ମଧୁସୂଦନ ଇଣ୍ଟରନ୍ୟାସନାଲ ସ୍କୁଲରେ ଯେତେବେଳେ ଛୁଟି ହେଲା, ସେତେବେଳେ ଦୌଡ଼ା ଦୌଡ଼ି ହେଇକି ପିଲାମାନେ ବାହାରକୁ ଆସୁଥିବା ସମୟରେ ତାଙ୍କ ଜଙ୍ଘରେ ଆଘାତ ପାଇଛନ୍ତି, ଯାହାକି ମୁଁ ପରେ ଅନୁସନ୍ଧାନ କରିକି ଜାଣିଲି। ଉକ୍ତ ଘଟଣାଟିକୁ 12 ତାରିଖ ଦିନ ଗୋଟେ ରୂପରେଖ ଆଖ୍ୟା ଦେଇ ମୋ ବିରୁଦ୍ଧରେ ମଧ୍ୟ ଷଡ଼ଯନ୍ତ୍ର କରାହେଇଛି, ମୋତେ ଏ କେସରେ ସମ୍ପୂର୍ଣ୍ଣ ରୂପେ ଫସେଇବା ପାଇଁ। ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ମୋର ଯୋଉ ରାଜନୈତିକ ସୁନାମ ଟିକକ ଅଛି, ରାଜନୈତିକ ପ୍ରତିଷ୍ଠା ଅଛି, ସାମାଜିକ ପ୍ରତିଷ୍ଠା ଅଛି, ତାକୁ ବଦନାମ କରିବା ପାଇଁ ଏ ଷଡ଼ଯନ୍ତ୍ର କରିଛନ୍ତି। ମୁଁ ଶୁଣିଲି ଜଣେ ଜିଲ୍ଲା ପରିଷଦ ସଦସ୍ୟଙ୍କ ନେତୃତ୍ୱରେ ବିଜେପିର ମହିଳା ମୋର୍ଚ୍ଚା ସଦସ୍ୟମାନେ ଥାନାକୁ ଆସିଥିଲେ ଏବଂ ମୋର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଥିଲେ। ମୁଁ ତାଙ୍କ ଅଭିଯୋଗକୁ ସ୍ୱାଗତ କରୁଛି। ମୁଁ ଆଗରୁ କହିଛି ଯେ ଯଦି ପୋଲିସ ଏ କେସରେ ମୋର ସାମାନ୍ୟତମ ସମ୍ପୃକ୍ତିର ସୂଚନା ଥାଏ କିମ୍ବା ପାଇଥାନ୍ତି। ମୁଁ ଶୁଣିଲି ସେ ମହିଳା ଜଣକ କ'ଣ ଭିଡ଼ିଓ ଫୁଟେଜ ଥାନାରେ ଦାଖଲ କରିଛନ୍ତି, ସେ ଭିଡ଼ିଓ ଫୁଟେଜରେ ବି ଅନୁସନ୍ଧାନ କରାଯାଉ। ମୋର ଯଦି ସାମାନ୍ୟତମ ମୋର ସମ୍ପୃକ୍ତିର ସୂଚନା ଥାଏ, ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ। ଏହା କହିବାକୁ ଚାହେଁ ଏ କେସ୍ ବାବଦରେ, ଶ୍ଵେତପଦ୍ମା ନାୟକ ନାମକ ଯୋଉ ମହିଳା ମୋ ବିରୁଦ୍ଧରେ ଅଭିଯୋଗ କରିଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଜଣେ ଫ୍ରଡ୍ ମହିଳା। ପୂର୍ବରୁ ବି ସେ ବିଭିନ୍ନ କେସ୍ ବିଭିନ୍ନ ଲୋକଙ୍କ ନାମରେ ଦେଇ ଏବଂ ସେମାନଙ୍କ ନାମରେ ମିଥ୍ୟା ଅଭିଯୋଗ କରି ସେମାନଙ୍କୁ ଫସେଇଛନ୍ତି ତାଙ୍କ ଜାଲରେ। ମୋତେ ଏ ଯୋଉ ମିଥ୍ୟା ମକଦ୍ଦମା କରି ମୋତେ ବି ତାଙ୍କ ଜାଲରେ ଫସେଇ ଥାଇ ପାରନ୍ତି। ଏସବୁ ଘଟଣା ଠିକ ନୁହଁ। ମୁଁ ଆପଣଙ୍କ ଜରିଆରେ ସେ ମହିଳାଙ୍କୁ ଅନୁରୋଧ କରୁଛି, ଯଦି ଏ ଘଟଣାର ସତ୍ୟାସତ୍ୟ ଥାଏ ତାହେଲେ ସେ ମୋର ଯୋଉ ସାମାଜିକ ପ୍ରତିଷ୍ଠା ଟିକକ ଅଛି, ରାଜନୈତିକ ପ୍ରତିଷ୍ଠା ଟିକକ ଅଛି, ତାକୁ ସେ ଚ୍ୟାଲେଞ୍ଜ କରନ୍ତି।